ଓଡ଼ିଆ ଜାତିର ସ୍ୱାଭିମାନ ହେଉଛନ୍ତି ମଧୁବାବୁ। ତାଙ୍କ ଚଷମାରେ ଯେଉଁ ତାଲା ପଡ଼ିଲା ସେଇଟା ଗୋଟେ ନିନ୍ଦନୀୟ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନହେଲେ ଏଇଭଳିଆ ଘଟଣା ଚାଲିବ ସବୁବେଳେ। ଯେ ଏଭଳି ନିନ୍ଦନୀୟ ଏଭଳି ଏକ ଘୃଣିତ କାର୍ଯ୍ୟ କରିବା ପାଇଁ ଆମେ ଚାନ୍ଦବାଲର ଜଣେ ନାଗରିକ ହିସାବରେ ଜଣେ ଓଡ଼ିଆ ଜାତି ଓଡ଼ିଆ ସଂସ୍କୃତି ଓଡ଼ିଆ ଅସ୍ମିତାରକୁ ଯିଏ ପୁନରୁତ୍ଥାନ କରିବା ପାଇଁ ଯିଏ ଅଗ୍ର ଭୂମିକା ଗ୍ରହଣ କରିଥିଲେ, ଏତାଦୃଶ କାର୍ଯ୍ୟ କେବେ ମୁଁ କାହିଁକି ସାରା ଓଡ଼ିଶାବାସୀ ଏଟାକୁ କେବେ ଗ୍ରହଣ କରିପାରିବେନି। ଏଟା ନିନ୍ଦନୀୟ, ସେଭଳି ଦୁର୍ବୃତ୍ତ ଏଭଳି କାମ କରିବ, ଆଉ କେଉଁ ଜାଗା କରିବ ମୁଁ ତ କହିପାରିବି ନାହିଁ। ତାକୁ ଖୋଜିବା ଆଉ ତାକୁ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ମୁଁ ଆଶା କରୁଛି। ତ ସ୍ଥାନୀୟ ପ୍ରଶାସନ ଏଟାକୁ ବିଧିବଦ୍ଧ ଭାବରେ ଅନୁସନ୍ଧାନ କରୁ, ଏଭଳି ମାନେ ସମୁଚିତ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।